ଜୟ ଶ୍ରୀରାମ ନାରାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଘମାସାନ୍। ବିଜେପିର ଜୟ ଶ୍ରୀରାମ ଓ ଭାରତ ମାତା କି ଜୟର ନାରାକୁ ସହଜରେ ହଜମ କରିପାରୁନାହାନ୍ତି ଦିଦି, ଯେଉଁଥିପାଇଁ ଅନେକ ସମୟରେ ଟିଏମ୍ସି ଓ ବିଜେପି ସମର୍ଥକଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ନେତାଜୀଙ୍କୁ ଆଗକୁ ଆଣି ଆର୍ ପାର୍ର ଲଢ଼େଇ ଲଢ଼ିବା ପାଇଁ ଯାଉଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ। ଜୟ ଶ୍ରୀରାମ ନାରା ବିଗାଡ଼ିଦେଲା ମମତାଙ୍କ ମୁଡ୍। ଦେଖନ୍ତୁ ଭାଷଣ ଦେବାକୁ ଆସି କିପରି ଜୟ ଶ୍ରୀରାମ ଧ୍ୱନିକୁ ବିରୋଧ କରୁଛନ୍ତି ଦିଦି। ये गवर्नमेंट का प्रोग्राम है, कोई पॉलिटिकल पार्टी का प्रोग्राम नहीं है, और पॉलिटिकल पार्टी का और गरम पब्लिक का प्रोग्राम है। किसी को आमंत्रण करके, निमंत्रित करके उसको बेइज्जत करना है, आपको शोभा नहीं देता। मैं फिर आप लोगों को कहेंगे, ऑन प्रोटेस्ट ऑफ दैट आई एम नॉट टेलिंग एनीथिंग। जय हिंद, जय बांग्ला। January 23 नेताजी का जयंती को पराक्रम दिवस भाव पालन करुथिला सारा देश। पश्चिम बंगर विक्टोरिया हॉल ले उपस्थित थिले प्रधानमंत्री, ପଶ୍ଚିମବଙ୍ଗର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଦିଦିଙ୍କ କହିବା ପାଳି ପଡ଼ିବା ବେଳକୁ କିଛି ଲୋକ ଜୟ ଶ୍ରୀରାମ କହିଦେଲେ, ଆଉ ତାପରେ ତ ଦିଦିଙ୍କ ରାଗ ପଞ୍ଚମକୁ ଉଠିଯାଇଥିଲା। ଭାଷଣ ନ ଦେଇ ଏହାର ପ୍ରତିବାଦ କଲେ ମମତା। ଜୟ ଶ୍ରୀରାମ ନାରାକୁ ନେଇ ମମତାଙ୍କ ଏଭଳି ପ୍ରତିକ୍ରିୟା ପରେ ବିଜେପି ବି କାଉଣ୍ଟର ଆଟାକ୍ କଲା। ଦେଖନ୍ତୁ ଏ ଚିତ୍ରକୁ। ମୋଦିଙ୍କ ସଭାକୁ ଯାଉଥିବା ସବୁ ଲୋକଙ୍କ ମୁହଁରେ ଜୟ ଶ୍ରୀରାମ ନାରା। ଖାଲି ଲୋକଙ୍କ ମୁହଁରେ ନୁହେଁ, ସବୁ ସଭାରେ ବି ବିଜେପି ନେତାଙ୍କ ମୁହଁରେ ଜୟ ଶ୍ରୀରାମ ନାରା, ଜୟ ଜୟ ଶ୍ରୀରାମ। ଏମିତିକି ହଳଦିଆ ସାଧାରଣ ସଭାରେ ମୋଦି କହିଥିଲେ, ବେଙ୍ଗଲ ଲୋକେ ଟିଏମ୍ସିର ରାମ ରାମ କରି ଜୟ ଶ୍ରୀରାମ କରିବାକୁ ଯାଉଛନ୍ତି। वो भी बंगाल की सेवा करने के लिए तड़प रहे हैं। बंगाल की सेवा, अपनी जिंदगी का बाकी समय बंगाल के लिए खपाना चाहते हैं, और इसलिए उनसे राम राम करके यहां पर जय श्री राम करने आए हैं। तबे प्रश्न, जय श्री राम नारा को कहीं की विरोध कर छंदी दीदी, कहीं की ये शब्द दीदी को मूड ऑफ करुची, कहीं की भारत माता का जय ध्वनि को भी ହଜମ କରିପାରୁନାହାନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଏସବୁକୁ ପ୍ରସଙ୍ଗ କରୁଛି ବିଜେପି। ଜୟ ଶ୍ରୀରାମ ଆକ୍ଚୁଆଲି ଆଉଟ୍ ଦ ଫିଙ୍ଗସ୍ ଅଫ୍ ଦ ପିପଲ ଫର ଗୁଡ୍ ଗଭର୍ନାନ୍ସ। ତ ମମତା ବାନାର୍ଜୀ ଡଜ୍ ନଟ୍ ୱାଣ୍ଟ ଗୁଡ୍ ବାନାର୍ଜୀ କଣ୍ଟ୍ରୋଲ ୱିଥ୍ ଭାଇଲେନ୍ସ। ଶି ୱାଣ୍ଟ ମିନେଟ୍, ଶି ୱାଣ୍ଟ କନ୍ସୋଲିଡେସନ୍ ଅଫ୍ ମାଇନୋରିଟି ଭୋଟ୍ସ। ଇସଲିଏ ରାମ ବୋଲୋ ୟା ଇସକେ ସାଥ ଉନକା ଏକଦମ ଦୁଶ୍ମନୀ ହେ। मैं तो बोलती हूँ जिहादी है, नेचर है जिहादी, और अपीजमेंट ऑफ अ पर्टिकुलर कम्युनिटी करके वो कम्युनिटी को भी कुछ नहीं, ओनली भोट के रखा। पश्चिमबंग समुदाय लोकसंख्यार 27% होउछंती मुस्लिम संप्रदायर। दिनाजपुर, मालदा और मुर्शिदाबाद पर किसी अंचल एमानक संख्या 50% अधिक। चर्चा होउछि मुस्लिम भोट बैंक को खुशी रखापी जय श्रीराम नारा को विरोध करुछंती दीदी। ପଶ୍ଚିମବଙ୍ଗରୁ କ୍ୟାମେରାମ୍ୟାନ୍ ହେମନ୍ତ ଓ ଟୁନା ମଣ୍ଡଳଙ୍କ ସହ ଗୋପବନ୍ଧୁ ସାହୁ ଓ ଶାନ୍ତିଭୂଷଣ ମିଶ୍ର, ଅର୍ଗସ୍ ନ୍ୟୁଜ୍।